ଜନ୍ମଦିନ କହିଲେ ସମସ୍ତେ ଖୁସି ହୋଇଛନ୍ତି, ତାହା ପୁଣି ମାଙ୍କର ଜନ୍ମଦିନ। ଆଉ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 1937 ମସିହାରୁ ମାଙ୍କର ଏଇ ଜନ୍ମଦିନକୁ, ଯେଉଁ ମାଙ୍କର ଯେଉଁ ଆଷାଢ଼ି ପର୍ବରେ ମାଙ୍କ ଜନ୍ମଦିନକୁ ବଡ଼ ମହା ଆଡ଼ମ୍ବର ସହିତ ପାଳନ କରାହଉଛି, ଯାହା ଆଜି 87ତମ ମାନେ ଚୈତ ପର୍ବ ମାଙ୍କ ଜନ୍ମଦିନ। ଆଉ ଏହି ପର୍ବ ଦିନରେ ସବୁ କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଆଉ ଆସିବେ ସେଥିପାଇଁ ଆପଣ ଦେଖିପାରୁଥିବେ ସିଧାସଳଖ, ମାନେ ଏଠି ଆପଣ ଆମେ ବର୍ତ୍ତମାନ ଅଛୁ ମା ତାରିଣୀଙ୍କ ପୀଠରେ, ଆପଣ ସିଧାସଳଖ ମାଙ୍କୁ ଦେଖିପାରୁଥିବେ। ମା ଆଜି ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଉ ଆମ ସାଙ୍ଗରେ ଏଠି ଭକ୍ତ ବି ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ଦେବା। ମ୍ୟାଡମ୍ କଣ କହିବେ ଆଜି ମାଙ୍କ ପାଖ ଆସିଲେ କେତେ ଖୁସି? ବହୁତ ଖୁସି ଲାଗିଲା, ମାଙ୍କ ପାଖକୁ ଆସିକି ବହୁତ ଭଲ ଲାଗିଲା, ବହୁତ ବଢିଆ ଦର୍ଶନ ହେଇଛି, ମାଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ମାଙ୍କୁ ତ ବହୁତ ମାଗିଥିଲି, ବହୁତ ବହୁତ ମନ ଖୁସି ହେଇଛି। ଆପଣ ଶୁଣିଲେ ସେ ଯାହା ମାଗିଥିଲେ ମାଙ୍କୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି। ଆମ ଘରେ ଆଉ ଆଉ ଜଣେ ଭକ୍ତ ଥିଲେ, ମାଉସୀ କୋଉଠୁ ଆସିଥିଲେ ଆଉ ମାଙ୍କୁ ଦର୍ଶନ? ମାଙ୍କୁ ଦର୍ଶନ କେମିତି ଭଲ ଲାଗୁଛି? ମାଙ୍କୁ ଦର୍ଶନ ଆଉ କେମିତି ଲାଗେ, କେବଳ ମାଙ୍କୁ ଦେଖିବା ପାଇଁ ଆସୁଛି। ମାଙ୍କର ବର୍ତ୍ତମାନ ଜନ୍ମଦିନ ଚୈତି ପର୍ବ ପାଳନ ଚାଲିଛି, ଆପଣ ଶୁଣିଲେ ସେ ଯାହା ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମାଙ୍କୁ ଦେଖା କରିବାକୁ ଆସିଲେ କେତେ ଖୁସି ସେ ତାଙ୍କ ମାନେ ମନରେ କହିପାରିନାହାନ୍ତି, କିନ୍ତୁ ସେ ବହୁତ ଖୁସି ହେଇଛନ୍ତି। ଆଉ ଆମ ସାଙ୍ଗରେ ଏଇଟା ଯୋଉ ଦେହୁରୀ ଭାଇ ଅଛନ୍ତି, କଣ ରହିଥିଲା ଆଜି ମାଙ୍କର ରୀତିନୀତି, ମାଙ୍କର କଣ ରହିଥିଲା କାର୍ଯ୍ୟକ୍ରମ, ତାଙ୍କୁ ସେଟା ପଚାରିବା। ଆପଣ ଓଟିଭି ସ୍ୱାଗତ, ଆଜି ମାଙ୍କର ଚୈତି ପର୍ବ ଆରମ୍ଭ ହେଉଛି, କଣ ରହିଥିଲା ରୀତିନୀତି, କେମିତି କଣ ମାଙ୍କର କାର୍ଯ୍ୟ? ଜୟ ମା ତାରିଣୀ। ମାଙ୍କର ବିଭିନ୍ନ ପର୍ବ ମଧ୍ୟରୁ ଏଇ ଚୈତି ପର୍ବ ମୁଖ୍ୟ ପର୍ବ, କିମ୍ବଦନ୍ତୀ କହେ ମାଙ୍କର ଜନ୍ମ ସମୟ, ମା ଜନ୍ମ ନେଇଥିଲେ ଏ ସମୟରେ, ତେଣୁ ଏ ପୀଠରେ 7 ଦିନ ଏଇ ପର୍ବ ପାଳନ କରାଯାଏ। ସବୁଦିନ ମାଆଙ୍କୁ ସୁନାବେଶ କରାଯାଏ, ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆମେ ନିୟୋଜିତ ଥିବା 30-35 ଜଣ ସେବାୟତ ପ୍ରତ୍ୟେକ ଦିନ ଅନ୍ଧାର ପାହାନ୍ତିଆ 3ଟା ବେଳୁ ଆସି ମାଆଙ୍କର ସ୍ନାନ ମହାସ୍ନାନ ଏ କରିସାରିଲା ପରେ ମାଆଙ୍କର ସୁନାବେଶ କରୁ। ସୁନାବେଶ ପରେ ମାଆଙ୍କର ଷୋଡ଼ପଚାର ପୂଜା ଏବଂ ମଙ୍ଗଳ ଆଳତୀ ଏସବୁ 7 ଦିନ ଯାକ ଚାଲିବ ଏବଂ ପୀଠରେ ଆପଣଙ୍କର ହୋମ ଯଜ୍ଞ ଚଣ୍ଡୀପାଠ ଏସବୁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସେ ଚାଲୁଅଛି। ଆଉ ଭକ୍ତମାନେ ଶୃଙ୍ଖଳିତରେ ଆସିବା ପାଇଁ ଆମର ଟ୍ରଷ୍ଟ ତରଫରୁ 4-5ଟି ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଆସିବେ, ମାଆଙ୍କ ପାଖରେ ପହଞ୍ଚିବେ, ମାଆଙ୍କର ଦର୍ଶନ ନେବେ, ଭୋଗ ଲାଗି କରିବେ, ସେଥିପାଇଁ ସୁନାବେଶ କରୁ। ସୁନାବେଶ ପରେ ମାଆଙ୍କର ଷୋଡ଼ପଚାର ପୂଜା ଏବଂ ମଙ୍ଗଳ ଆଳତୀ ଏସବୁ 7 ଦିନ ଯାକ ଚାଲିବ ଏବଂ ପୀଠରେ ଆପଣଙ୍କର ହୋମ ଯଜ୍ଞ ଚଣ୍ଡୀପାଠ ଏସବୁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସେ ଚାଲୁଅଛି। ଆଉ ଭକ୍ତମାନେ ଶୃଙ୍ଖଳିତରେ ଆସିବା ପାଇଁ ଆମର ଟ୍ରଷ୍ଟ ତରଫରୁ 4-5ଟି ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଆସିବେ, ମାଆଙ୍କ ପାଖରେ ପହଞ୍ଚିବେ, ମାଆଙ୍କର ଦର୍ଶନ ନେବେ, ଭୋଗ ଲାଗି କରିବେ, ସେଥିପାଇଁ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି ଏବଂ ବିଭିନ୍ନ ସଂଗଠନ ତରଫରୁ ସ୍ୱେଚ୍ଛାସେବୀମାନେ ସେ ଭାଇମାନେ ସେମାନେ ଆସି ମାଆଙ୍କ ପାଖରେ ଇଏ ଭକ୍ତମାନଙ୍କୁ ଏଇଥିରେ ଯିବା ଆସିବାର ମଧ୍ୟ ସାହାଯ୍ୟ କରୁଛନ୍ତି। ନିକଟସ୍ଥ ଗ୍ରାମମାନଙ୍କର SHG ଗ୍ରୁପ୍ର ମାଆମାନେ ସେମାନେ ମଧ୍ୟ ଆସିକି ସାହାଯ୍ୟ କରୁଛନ୍ତି ଏବଂ ଏଇ 7 ଦିନ ଏଠି ମାଆଙ୍କ ପୀଠରେ ବିଭିନ୍ନ ଅନୁଷ୍ଠାନ ତରଫରୁ ମାଗଣାରେ ପ୍ରସାଦ ବଣ୍ଟନ କରାଯିବ, ଅଣା ବଣ୍ଟନ କରାଯିବ। ଆଜି ନିକଟସ୍ଥ ବ୍ରହ୍ମପୁର ଜିଲ୍ଲାର ସମାଜସେବୀ ଭୀମସେନ ଦଳେଇ ଏବଂ ସୌଭାଗ୍ୟରତ୍ନ ସାହୁ ଏବଂ ତାଙ୍କ ସାଥୀମାନେ ମିଳିତ ଭାବେ ଆଜି ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍ତି। ଭକ୍ତମାନେ ମାଗଣାରେ ଏ ପ୍ରସାଦ ପାଇବେ ଏବଂ ଭକ୍ତମାନେ ମାଗଣାରେ 7 ଦିନ ଧରି ପ୍ରସାଦ ପାଇବେ, ସେଥିପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ମାଆଙ୍କୁ ଦର୍ଶନ କରି ତାଙ୍କର ଯେଉଁ ମନସ୍କାମନା ତା ପୂର୍ଣ୍ଣ ସହିତ ଖୁସିର ଭାବ ବିବରଣୀ ଏଠାରୁ ଫେରିଛନ୍ତି। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ବଟ୍ TSG ଗୁରୁକୁଲ ଏଣ୍ଡଲେସ୍ କ୍ୟାରିୟର୍ ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। TSG ଗୁରୁକୁଲ ଫୋନ୍ 9438782020।